ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ଥାଆନ୍ତୁ। ତ କିଛି ଦିନ ହେବ, ମାନେ ପଣା ସଂକ୍ରାନ୍ତି ଠାରୁ କିଛି ବ୍ଲଗ୍ ବି ପଡ଼ିନଥିଲା। ଏମିତି ଟିକେ ବ୍ୟସ୍ତତା ଭିତରେ ବ୍ଲଗ୍ ହେଇପାରୁନଥିଲା କି ମୁଁ ପକେଇ ପାରୁନଥିଲି। ତ ଆଜିଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୋ ସହିତ ଆଗକୁ ରହିଲେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସୁଛି। କାହିଁକିନା ଯେଉଁମାନେ ଜାଣିନଥିବେ, ସେମାନେ ଆଜି ଆଗକୁ ମୋ ସହିତ ରହିଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ବୋଲି। କାହିଁକିନା ଆଜି ଗୋଟେ ସ୍ପେଶାଲ୍ ଜାଗାକୁ ଯିବାକୁ ପଡ଼ିବ, ଯାଉଛି ବି। ସେ ସମସ୍ତେ ଜାଣିଥିବେ ସେ ଜାଗା। ଯିଏ ଦୂରରେ ଥିବେ କି ଯିଏ ଯେଉଁଠି ବି ଥାନ୍ତୁ, ସେ ଜାଗାକୁ ଫେରିବାକୁ ଯିବାକୁ ଗଲେ ମନରେ ଗୋଟେ ସେମିତି ଖୁସି ଲାଗେ, ଯାହା ହଉ ମୁଁ ଯାଉଛି ସେଠିକି। ତ ସେଥିପାଇଁ ମୁଁ କାଲିଠାରୁ ପୁରା ଶୋଇନାହିଁ, କାହିଁକିନା ନିଦ ନାହିଁ। ଯିବି ବୋଲି ସେମିତି ମୋତେ ନିଦ ବି ନାହିଁ। ତ ମୁଁ ମୋର କାମ ଫାମ ଅଲରେଡ଼ି ଯାହା ଯେମିତି ସରିଲେ ହିଁ ସାରିକି ମୁଁ ଏଠୁ ବାହାରିବି, 3ଟା 4ଟା ବେଳକୁ ବାହାରିବି। ଆପଣମାନେ ଖାଲି ମୋ ସହିତ ରୁହନ୍ତୁ। ଆପଣମାନେ ରହିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏ ବ୍ଲଗ୍ଟା I think କାଲି କାଲି ପଡ଼ିବ। ତ ଆପଣମାନେ ମୋ ସହିତ ସେମିତି ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ସମସ୍ତେ ଜାଣିଥିବେ କି କିଛିଟା ଲୋକ ତ ଜାଣିନଥିବେ, ବାକି ଯିଏ ବି ଜାଣିଥିବେ ଜାଣିଥିବେ। କାହିଁକିନା ଯେତେ ଯିଏ ଦୂରରେ ଥାଉ କି ଯେଉଁଠି ବି ଥାଉ, ଯେତେ ବଡ଼ ଜବ୍ କରିଥାଉ, ସିଏ ସେ ଜାଗାକୁ ଯିବ କି ଶୁଣିଦେବ କି ମୁଁ ସେ ଜାଗାକୁ ଯାଉଛି କି ଆଜି ମୋର ଯିବାର ଅଛି, ତା ଖୁସି ନ କହିଲେ ନ ସରେ। ଯେଉଁମାନେ ଫିଲ୍ କରିଥିବେ, ସେମାନେ ଜାଣିଥିବେ। ଆଉ ମୋତେ ନିଶ୍ଚୟ କମେଣ୍ଟ କରି କହିବେ କି ସତରେ କେମିତି ଲାଗେ ସେ ଜାଗାକୁ ଗଲାବେଳକୁ। ଆଗକୁ ଆଗକୁ ରହିଲେ ଆପଣମାନେ ନିଶ୍ଚୟ ଦେଖିପାରିବେ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ଏଇଠୁ, ଘରୁ ଷ୍ଟାର୍ଟ କରିଛି, ସେଠି ଏଣ୍ଡ କରିଦେବି। ତ ରହୁଛି, ଜୟ ଜଗନ୍ନାଥ। ମୁଁ ରୋଷେଇବାସ କରିବାକୁ ପଳେଇ ଆସିଲି। ବାସ୍, ମୁଁ ଯେହେତୁ ବାହାରିଥିଲି ଯିବା ପାଇଁ ଗୋଟେ ଜାଗାକୁ, ତ ସେଥିପାଇଁ ଫଟାଫଟ ମୁଁ ରୋଷେଇ କରିଦେଲି। ଭାତ କରିଦେଲି ଆଉ ଛୁଇଁ ଆଳୁ ମସଲା ଦେଇକି ଝୋଳ କରିଦେଲି। ଯେମିତିକା ଆପଣମାନେ ଜାଣିଥିବେ, ମୁଁ ମାନେ ଲମ୍ବା ଲମ୍ବା ସବୁ ପରିବା କଟାକଟି କରିକି ଏଠି ପିଆଜ ଭାଜିଦେଲି। ପିଆଜ ଭାଜି ସାରିଲା ପରେ କ'ଣ ନା ତାପରେ ଜଷ୍ଟ ଖାଲି ମସଲା ପକେଇକି ତାକୁ ଟିକେ ଭଲସେ କଷାକଷି କରିଦେବି। ଏଠି ମୁଁ ଯେହେତୁ ଲଙ୍କାଟା ବାଟି ନଥିଲି, ତ ମୁଁ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଦେଖିପାରୁଥିବେ ମୋ ତରକାରୀ କେମିତି ଦେଖାହେଲା। ବାପା ମୋତେ ଅନେଇକି ବସିଥିଲେ ଷ୍ଟାଣ୍ଡରେ ମୋତେ ନେବେ ବୋଲି। ଏଇଟା ମୋ ବାପାଙ୍କ ଗାଡ଼ି ଆଉ ଇଏ ହେଲା ମୋ ବାପା, ମୋ ବାପା ଯୋଉଟା। ଏଇଟା ହେଲା ଆମ ବଜାର, ଆମ ନିମାପଡ଼ା ବଜାର। କାଲି ଏଇଟା ବ୍ଲଗ୍ ୟୁଟ୍ୟୁବରେ ଛାଡୁ ଏ ଲାଇଟ୍ ଗୁଡାକ ଦେଖୁ। କାହିଁକି ବା? ଏଇଟା କ'ଣ ଲାଇଟ୍ କାହିଁ ଦେଖେଇବି? ଏଇଟା ଆମ ଟାଉନ୍। ଆଜି ଯାତ୍ରା ପଡ଼ିବ ନା ଆଜି? କୁଆଡେ କୁଆଡେ ଛାଡୁଛି? ଆଜି ଯାତ୍ରା ଦେଖିବାକୁ ଯିବନି? ହଁ, ଯାତ୍ରା। ରେଡି ବସିକି ଦେଖିବା ଯାତ୍ରା ଆଉ। ସବୁ ବର୍ତ୍ତମାନ ଅକେଇ ପକେଇରେ ସବୁ କ'ଣ ବେ? କହୁନ, ତମେ କୁହ। ହଁ, ଆମର ଅଛନ୍ତି ସବୁ ନିମାପଡ଼ାର ବଛା ବଛା ଅଭିନେତା, କଳାକାର ସବୁ। ଅଛନ୍ତି ସବୁ। ଆଜି ଯାତ୍ରା ଦେଖିବାକୁ ଆମେ ସବୁ ଯିବୁ। ମୋ ବାପାକୁ ଆଉ ଯିଏ ଯାତ୍ରାର ଦେଖିନଥିବ, ଇଏ ନାଁ ହେଲା ମୋ ହଉଛି ବାପା। କ'ଣ? ତ କ'ଣ ଲାଗିଲା? ପ୍ରେମରେ ଲାଗିଲା କାହା ନଜର? ହଁ, ପ୍ରେମରେ ଲାଗିଲା କାହା ନଜର। କି କଥା ଆ? ମୋ ବାପା କଣ ଝଡ଼ି ଝାଡ଼ି ଗଲାଣି, କଣ ଝଡ଼ି ଝାଡ଼ି ଗଲାଣି। ଏବେ ଏବେ ଆମେ ଆସିକି ଲସି ଦୋକାନରେ ପହଞ୍ଚି ଯାଇଥିଲୁ। କହିଲା, ଚାଲ ଯିବା ଲସି ପିଇବାକୁ। ତ ଗାଡ଼ିରେ ସେ ମୋତେ ନେଇକି ଆସିଲା। ଆମେ ଏବେ ଲସି ଦୋକାନରେ ବସିଥିଲୁ। ବାସ୍, 2ଟା ଲସି ଅର୍ଡ଼ର ଦେଇଥିଲୁ। ଲସି ଆସିକି ପିଇ ସାରିଲା ପରେ ଆମେ ଘରକୁ ପଳେଇ ବୋଲି ତରତର ହେଉଥିଲୁ। ଦେଖିଲାକୁ ସେ ବହୁତ ଲେଟ୍ କରୁଥିଲେ। ତ ସେଇଠି ଭାବିଲେ କି କିଛି କଥା ହେଇଯିବ। ମୁଁ ତାକୁ ସେଇ କଥା ପଚାରୁଥିଲି କି ତୋ ଗାଡ଼ିରେ କିଏ ବସିଥିଲା, କିଏ ନାହିଁ ବୋଲି। ନା, ନାଇଁ, ମୋ ଗାଡ଼ିରେ କେହି ବି ବସିନାହାନ୍ତି, ତୁ ପ୍ରଥମେ ହିଁ ମୋ ଗାଡ଼ିରେ ବସିଲୁ। ମୁଁ ଜାଣିନି ସେ ମୋତେ କେତେ ଭଲ ପାଏ କି କ'ଣ, ତ ଜାଣିନି। କିନ୍ତୁ ଆମ ଭଲ ପାଇବା ବା ଗୋଟେ ସବୁବେଳେ ପାଟି ତୁଣ୍ଡ ଝଗଡ଼ା। ସିଏ ସବୁବେଳେ ମୋ ନାଁ ଧରିକି ଡାକୁଥିବ, ଏସା ତେସା, ତାପରେ ବି ଭଲ। ତ ସେ ସେଥିପାଇଁ ସେଇଠି ତାର ମୋର ବସିକି କଥା ହେଉଥିଲୁ। ଯେହେତୁ ଲସିର ଅର୍ଡ଼ରଟା ବହୁତ ଲେଟ୍ ହେଉଥିଲା, ତ ସେଥିପାଇଁ ମୁଁ ସେଇଠି ବ୍ଲଗ୍ଟା ବନେଇଲି। ମୁଁ ତାକୁ କହୁଥିଲି କି ଆଜି ଯାତ୍ରା ଦେଖିବାକୁ ଯିବା। ନା, ହଁ ଯିବା। ତାପରେ କେଉଁଠି ଭଲ ବିରିୟାନୀ ମିଳୁଛି, ତାପରେ ଆମର ଖାଇବା ମାନେ ଖାଇବା ପାଇଁ ଚାଲିଲା, କେଉଁଠି ଭଲ ମିଳୁଛି, କେଉଁଠି ନାହିଁ ବୋଲି। ସେ କହୁଥାଏ ଏଠି ଭଲ ମିଳୁଥିବ, ସେଠି ଭଲ ମିଳୁଥିବ ବୋଲି କହୁଥିଲା। ତ ଏମିତି ବସିକି କଥାବାର୍ତ୍ତା ହେଉଥିଲୁ। ଯେଉଁମାନେ ମୋ ଭାଇକି ଦେଖିନଥିବେ, ଏଇଟା ମୋ ଭାଇ। ତ ଏଇଟା ଆମ ଏଣ୍ଟ୍ରି, ମାନେ ଆମ ଘରକୁ ଯିବା ପାଇଁ ଯେଉଁ ରୋଡ଼ଟା ସେଇଟା। ଏଇଟା ହେଲା ଆମ ବଡ଼ ମାର୍କେଟ, ମାନେ ଆମ ଘରକୁ ଯିବା ପାଇଁ ଯେଉଁ ମାର୍କେଟଟା ପଡ଼ିବ, ଏଇଟା ହେଲା ସେଇ ମାର୍କେଟ। ତ ଏଇଟା ଆମ ଗାଁ ମନ୍ଦିର। ତ ଏବେ ଆସିକି ମାନେ ଆମ ଘର ପାଖାପାଖି ହେଇଗଲାଣି। ଏଇଟା ହେଲା ଆମ ଘର। ଏଠି ଗାଡ଼ିରେ ମୋ ଜେଜେ ବସିଥିଲେ। ମୁଁ ତାଙ୍କୁ କହୁଥିଲି, ଜେଜେ କହିଲେ, "କାହା ସହିତ ଆସିଲୁ?" ତ ତାଙ୍କ ସହିତ ଟିକେ ଲାଗିକି ଘରକୁ ପଳେଇଲି। ଏଇଟା ଆମ ଘର, ଦେଖିପାରୁଥିବ। ଯେହେତୁ ଅନ୍ଧାର ହେଇଥିଲା, ସେଥିପାଇଁ ଯାହା ଯେତିକି ବି ପାରିଛି ସେତିକି ସୁଟ୍ କରିଛି। ଏମିତି ଆମର ତ ଲମ୍ବା ଲମ୍ବା ଘର। ଇଏ ମୋ ଜେଜେ, ବଡ଼ ଜେଜେ। ଇଏ ମୋ ସାନ ଦାଦା ଆଉ ଇଏ ମୋ ସାନ ଦାଦାଙ୍କ ପୁଅ ଆଉ ଇଏ ହେଲା ମୋ ମଝିଆ ଖୁଡ଼ି, ମଝିଆ ଖୁଡ଼ିଙ୍କ ଝିଅ। ତାପରେ ଆସିଲି ହେରି ଏଠିକି, ଆମ ଭଉଣୀମାନେ ଦେଖା ହେଲେ। ତ ଇଏ ହେଲା ମୋ ମଝିଆ ଖୁଡ଼ି। ମୋ ବୋଉ ଏଠି ପୁରା ପଟାଳି ବାଗିଆ ଶୋଇପଡ଼ିଛି, ଯେହେତୁ ଗରମ ହେଉଥିଲା। ତାପରେ ଏଠି ମୋ ଭଉଣୀମାନେ ଆସିଲେ। ମୁଁ ଯେହେତୁ ଯାଇଥିଲି, ମୋ ସହିତ ଇଜିରି କହିଲେ, "କ'ଣ ଆଣିଛୁ, କ'ଣ ଆଣିଛୁ?" ବୋଲି କହିକି ଲାଗୁଥିଲେ ଖାଲି। ତ ଏବେ କ'ଣ କଲି ନା ସାଥି ପଳେଇ ଆସିଲି ସାନ ଖୁଡ଼ିଙ୍କ ଘରକୁ, ସାନ ଖୁଡ଼ିଙ୍କୁ ଟିକେ ମୁଣ୍ଡିଆ ମାରିବା ପାଇଁ। ଏଇଟା ହେଲା ଆମ ସାନ ଖୁଡ଼ିଙ୍କ ଘର, ମାନେ ମୋ ସାନ ଖୁଡ଼ିଙ୍କ ଘର ଏଇଟା। ତ ସେ ସେଇଠି ବସିଥିଲେ। ଏଇ ଆକୁ ତ ଭଲସେ କିଏ ଜାଣିଥିବେ କି ନାହିଁ ଜାଣିନି। ଏ ଅସ୍ତ୍ରଙ୍ଗରେ ଷ୍ଟାଫ୍ ଅଛନ୍ତି। ତ ଛୁଆମାନେ ବହୁତ ଖେଳୁଥିଲେ, କାହିଁକିନା ଆମ ଘରେ ପଲ୍ହେ ଛୁଆ, ସମସ୍ତେ ଜାଣିଥିବେ, ଗାଈ ଗୋଠ ଭଳିଆ ଛୁଆ ସବୁ। ଏଇଠି ସବୁ ଏଇଠି ବସିକି ଖେଳୁଥିଲେ। ତ ଏବେ ଖାଇବା ପିଇବା ସରିକି ଆମେ ଯାତ୍ରା ଦେଖିବାକୁ ପଳେଇ ଆସିଥିଲୁ, ମାନେ ମେଲୋଡ଼ି। ଏଠି ବଢ଼ିଆ ଗୀତରେ, ସଙ୍ଗରେ ଝିଅମାନେ ସବୁ ପରଫର୍ମାନ୍ସ କରୁଥିଲେ, ବଢ଼ିଆ ଲାଗିଲା। ତ ଭିଡ଼ିଓ ବହୁତ ଲମ୍ବା ହେବ ବୋଲି ମୁଁ ସ୍ପିଡ଼ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ଦାଦା ପୋଲିସ ହେଇଥିଲେ। ଏଇଟା ମୋ ଦାଦା। ଆପଣମାନେ ଯେଉଁମାନେ ଦେଖିନଥିବେ ମୋ ଦାଦାଙ୍କୁ, ଦେଖନ୍ତୁ ମୋ ଦାଦା। ତ ଆଗକୁ ଆଗକୁ ଦେଖନ୍ତୁ ଯେ ବହିଟା ଏତେ ବଢ଼ିଆ ହେଇଥିଲା ଯେ ମାନେ କେହି ଉଠିକି ଆସିବା ପାଇଁ ବି ପସନ୍ଦ କରୁନଥିଲେ, କାହିଁକିନା ବହି ବହୁତ ବଢ଼ିଆ ହେଇଥିଲା। ବହିର ନାଁ ଥିଲା "ପ୍ରେମରେ ଲାଗିଲା କାହା ନଜର"। ତ ବହୁ ଷ୍ଟୋରିଟା ତ ଆମମାନଙ୍କୁ ବହୁତ ଲାଗିଲା। କାହାକୁ କ'ଣ ଲାଗିଥିବ, ନିମାପଡ଼ାରେ ଯେଉଁମାନେ ଦେଖୁଥିବେ, ସେମାନେ ହିଁ କମେଣ୍ଟ କରି କହିପାରିବେ ଯେ ବହି କେମିତି ଥିଲା ବୋଲି। ତ ଆମରି ଗାଁର କିଛି ପିଲାମାନେ ମିଶିକି ଏଇ ଡ୍ରାମାଟା କରିଥିଲେ। ତ ବହୁତ ବଢ଼ିଆ ହେଇଥିଲା। ତ 2 ଦିନ ହେଇଥିଲା। ତ ମୁଁ ଆଜି ଯେତିକି ବି ପାରିଛି ସେତିକି ଦେଇଦେଉଛି। ଆଉ ଗୋଟେ ଭିଡ଼ିଓରେ ଖାଲି ଡ୍ରାମାର ଯାହା ଯେତିକି ସୁଟ୍ କରିଥିଲି, ସେତିକି ଆଣିକି ଦେଇଦେବି। ମୋ ଦାଦାଙ୍କୁ ଦେଖିପାରୁଥିବେ ଏଠି। ମୋର ଦାଦା, ଦାଦା କେତେଟା ବି କ୍ୟାରେକ୍ଟର କରିଥିଲେ। ଗୋଟେ ପୁଅ କ୍ୟାରେକ୍ଟର କରିଥିଲେ, ଗୋଟେ ପୋଲିସ କ୍ୟାରେକ୍ଟର କରିଥିଲେ, ଆଉ ଗୋଟେ ଓକିଲ ବୋଧେ କ୍ୟାରେକ୍ଟର କରିଥିଲେ। ଏଇଠି ଯେଉଁମାନେ ମୋ ଦାଦାକୁ ଚିହ୍ନିଥିବେ, ଏଇଠି ଜାଣିପାରୁଥିବେ, ମୋ ଦାଦାଙ୍କର ରିଆକ୍ସନ୍ରୁ ଜାଣିପାରୁଥିବେ କେମିତି ସିଏ ପୁରା ଗୋଟେ ମେଲୋଡ଼ି ଭିତରେ ପଶିଛନ୍ତି। ତ ସେଥିପାଇଁ ଏଠି ବହୁତ ସିନ୍ ଚାଲିଥିଲା, କାହିଁକିନା ଆଜିକାଲିକା ସିଚୁଏସନ୍ର ଛୁଆମାନେ ଯେମିତିକା ବାପା ମାଆଙ୍କୁ ଟର୍ଚର୍ କରୁଛନ୍ତି କିଛି ସାମାନ୍ୟ ପଇସା ପାଇଁ କି ଧନ ସମ୍ପତ୍ତି ପାଇଁ, ତ ସେଇଟା ସେମାନେ ଦେଖେଇଥିଲେ ଆଉ ବହୁତ ବଢ଼ିଆ ଲାଗିଥିଲା। ତ ଏଇଠି ଦାଦାର କ୍ୟାରେକ୍ଟରଟା, ପୁଅ କ୍ୟାରେକ୍ଟରଟା ଚାଲିଥିଲା। ତ ଯେହେତୁ ସେ ଘର, ତା ନାଁ ଥିଲା କ୍ୟାରେକ୍ଟର ରୁଦ୍ର। ଆଉ ବହୁତ ଭଲ କ୍ୟାରେକ୍ଟର କରିଥିଲେ। ଆଉ ଯେଉଁମାନେ ବି ମାନେ ଥିଲେ ଡ୍ରାମା ଭିତରେ, ବହୁତ ବଢ଼ିଆ କରିଥିଲେ। ତ ବହୁତ ଭଲ ଲାଗିଥିଲା। ଫାର୍ଷ୍ଟ ଦିନ ତ ଏଇଟା ଯାହା ସୁଟ୍ ହେଇଥିଲା। ସେକେଣ୍ଡ ଦିନର ଭିଡ଼ିଓ ମୋ ପାଖରେ ଥିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ଏଠି ଦାଦା ଏଠି ପୋଲିସ ହେଇଛି। ତ ଏଠି ଯିଏ ଡେଙ୍ଗା ହେଇକି ଏଠି, ସେ ଡକ୍ଟର, ସିଏ ମୋ ସାଙ୍ଗ ଜଣେ। ସିଏ ହେଇଥିଲା ଡକ୍ଟର, ମାନେ ସିଏ କ୍ୟାରେକ୍ଟର ବଢ଼ିଆ ହେଇଥିଲା। ଏଇ ସିନ୍ଟା ଆପଣମାନଙ୍କୁ ବହୁତ କଷ୍ଟ ଦେବ। ଖାଲି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି ପୁରା ସିନ୍ ହେଉଛି। ବହୁତ କାନ୍ଦ ଲାଗିଥିଲା, କାହିଁକି ନା ଗୋଟେ ମାନେ ଗୋଟେ ପୁଅ ଯେତେବେଳେ ବାପାକୁ ବାଡ଼ଉଛି, ଆଉ ସେଠି ସମସ୍ତଙ୍କ ରିଆକ୍ସନ୍ କ'ଣ। ଏଠି ଭାଉଜ ବାଡ଼େଇଲା ଦିଅରକୁ, ଦିଅର ବାଡ଼େଇଲା ଭାଉଜକୁ, ଏଠି ଆଉ ଗୋଟେ ସ୍ତ୍ରୀ ବାଡ଼େଇଲା ସ୍ୱାମୀକି। ଏମିତି ବହୁତ ଜାବଡ଼ାର ଗୋଟେ ସିନ୍ ଥିଲା। ବହୁତ ବଢ଼ିଆ ଲାଗିଥିଲା ଏଇ ସିନ୍ଟା। ତ ଆମକୁ ଖାସ୍ କରି ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଦେଖିପାରୁଥିବେ କେମିତି, କାହିଁକିନା ଯିଏ ମଝିରେ ଅଛନ୍ତି, ସିଏ ଗୋଟେ ଯେଉଁ ଯେଉଁ କ'ଣ କହିଲେ, ସମ୍ବଲପୁରୀ ଡ୍ୟାନ୍ସର ସେ ଗୁରୁ। ତ କ୍ୟାରେକ୍ଟର ବହୁତ ବଢ଼ିଆ ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।